ଏବେ ମନ୍ତ୍ରୀ ଆଉ ଏମଏଲଏ ଦରମା ବଢ଼ିକରି 3,45,000 ହେଲା। ଯେଉଁମାନେ IIT IIM UPSC ପାଇଁ ପ୍ରିପେୟାର କରୁଛ ବିଶ୍ୱାସ କର ସେଟା ସବୁ ଛାଡ଼, ଭଲ କ୍ୟାରିୟର ଦେଖ। 3,45,000 ମାସକୁ। ପେନସନ୍ ସରକାରୀ ଠାରୁ ବେସରକାରୀ ସବୁ କର୍ମଚାରୀଙ୍କର ଏ ଦୁନିଆରେ ବନ୍ଦ ହୋଇସାରିଲାଣି, କିନ୍ତୁ ଏମଏଲଏଙ୍କ ପେନସନ୍ 80,000 ମାସକୁ ହେବ। ସବୁ ଦଳଗତ ନିର୍ବିଶେଷରେ ବିଲ୍ ପାସ୍ ହେଲା ବିଧାନସଭାରେ, କେହି ବି ପଦେ ପ୍ରଶ୍ନ ଉଠେଇଲେନି। କିନ୍ତୁ ଜଣଙ୍କ ନାଁ ଛାଡ଼ିଲେ ଖରାପ ଲାଗିବ, ଲକ୍ଷ୍ମଣ ମୁଣ୍ଡା ବୋଲି ଜଣେ ଏମଏଲଏ, ସିଏ ଅପୋଜ କରିଛନ୍ତି। ଗୋଟେ ଖର୍ଚ୍ଚର ଲିଷ୍ଟ ଦେଖନ୍ତୁ, ମାନେ ଦରମାର ଲିଷ୍ଟ। ବେସିକ୍ 90,000, ସେକ୍ରେଟାରୀ ଆଲାଉନ୍ସ 75,000, କନଭେୟାନ୍ସିଙ୍କର 50,000 ମାସକୁ କନଭେୟାନ୍ସି। ବୁକ୍ସ ଜର୍ନାଲ୍ସ ଆଣ୍ଡ ପିରିୟଡ଼ିକାଲ୍ସ 10,000 ପର ମନ୍ଥ, 10,000 ଟଙ୍କାର ବହିପତ୍ର ପଢ଼ିବେ ଆମ ଏମଏଲଏ। କାର ଏତେ IQ ଅଛି 10,000 ଟଙ୍କାର ବହି ମାସକୁ ପଢ଼ିବ? ବୁକ୍ସ ଜର୍ନାଲ୍ସ ଆଣ୍ଡ ପିରିୟଡ଼ିକାଲ୍ସ। ଇଲେକ୍ଟ୍ରିସିଟି ମାସକୁ 20,000। ୟୁନିଟ୍ ଓଡ଼ିଶାରେ କେତେ କେତେ ୟୁନିଟ୍ ଜାଳିବେ? ଏକରେ 20,000 ଇଲେକ୍ଟ୍ରିସିଟି ଆପଣଙ୍କର। ଠିକ୍ ଅଛି। ଫିକ୍ସড ଟ୍ରାଭେଲିଂ ଅଛି ଆହୁରି ପୁଣି 50,000, କନଭେୟାନ୍ସି 50,000, ପୁଣି ଟ୍ରାଭେଲିଂ ଫିକ୍ସଡଟା ଏଇଟା 50,000। ମେଡ଼ିକାଲ ଆଲାଉନ୍ସ 35,000, 35,000 ବର୍ଷକୁ କେତେ ହେଲା? 12×3=36, 3,60,000, 12×5=60,000, 4,20,000 ଟଙ୍କା। ଇନ୍ସୁରାନ୍ସ ନେଇଯାଉନାହାନ୍ତି, କାହିଁ ୟାକୁ ନେଉଛନ୍ତି? ଟିକେ ଲଜିକ୍ରେ ତ କଥାବାର୍ତ୍ତା କରନ୍ତୁ। 15,000 ଟଙ୍କା ହେଉଛି ୟାଙ୍କର ଟେଲିଫୋନ୍ ଆଲାଉନ୍ସେସ୍ ପର ମନ୍ଥ। ଜିଓ ତ ଟୋଟାଲ ରିଚାର୍ଜ କରିବେ 3,000 ନା 4,000 ଟଙ୍କା ଦେଇ ବର୍ଷେ ମାଗଣା, 5G ଅନଲିମିଟେଡ଼। ଆଉ ଆପଣ 15,000 ଟଙ୍କା ମାସକୁ କ'ଣ କରିବେ? 1,80,000 ଟଙ୍କା ବର୍ଷକୁ ଆପଣ ପ୍ରତ୍ୟେକ ବର୍ଷ ଗୋଟେ ଆଇଫୋନ୍ କିଣି ରିଚାର୍ଜ କରିବେ, ତାପରେ ବି ପଇସା ବଳିବ ସତ। ଆଚ୍ଛା, ଏସବୁ ପୁଣି ହେଇଛି। ସବୁଠୁ ଆମ ଦେଶରେ ଲୋଏଷ୍ଟ କେଉଁଠି ଜାଣିଛନ୍ତି? କେରଳରେ 70,000 ଟଙ୍କା ଲେଖା ମାସକୁ ଏମଏଲଏ ଦରମା ନେଉଛନ୍ତି। ସେ ଷ୍ଟେଟ୍ ଯେଉଁଟାକି ହେଉଛି ଆଜି ଡେଟ୍ରେ 100% ଲିଟରେସି ରେଟ୍, ଏଜୁକେସନ୍ ଏତେ ଆଗରେ। ଦିଲ୍ଲୀରେ ବି ସେକେଣ୍ଡ ହାଇଏଷ୍ଟ ଅଛନ୍ତି ସେମାନେ, 90,000 ପର ମନ୍ଥରେ। ଆମ ଓଡ଼ିଶାରେ କି ଗଦ ଗଦ କରିକିରି ଏଥର ବିଶ୍ୱାସ କରିନି ଡେଭଲପମେଣ୍ଟ ହେବ। ମନ୍ତ୍ରୀ ଏମଏଲଏ ଏତେ ବଢ଼ିଆ ନେଉଛନ୍ତି। କୌଣସି ଗୋଟେ ଦଳର ଭାବି ପାରୁଛନ୍ତି କି? ନେତାଙ୍କର, ଜନତା ଜନତାଙ୍କର। ଆମେ ମାଡ଼ଗୋଳ ଲାଗିଆ ଲୋକ, ବିଜେପି ବିଜେଡ଼ି କଂଗ୍ରେସ, ଇଏ ସମସ୍ତେ ଦରମା ନେବାକୁ ମାଡ଼ଗୋଳ ହେଇକରି ବିଲ୍ରେ ହୁଆ କରି ହଁ ମାରିକିରି ଦରମା ନେଲେ। କାହିଁ ଏଥିରେ ତ ଦିନେ ମୁଲତବୀ, ଗୃହ ବନ୍ଦ, ସଭା ଭଙ୍ଗ, ଆମେ ଗୃହକୁ ଯିବୁନି, ଦିନେ ତ ଦେଖାଦେଲେନି କୌଣସି ଦଳ। ନୋ ୟୋର ନେତା। ବିଶ୍ୱାସ କରିନି, ଇଏ ସମସ୍ତ ଦରମା ପୁଣି ଜୁନ୍ 2024ରୁ ପ୍ରୋ ରେଟ୍ରେ, ମତଲବ ଏରିୟର ଏବେ ଆମକୁ ମିଳିବ ପାଖାପାଖି 14 ମାସ ଖଣ୍ଡରେ ଏରିୟର ମିଳିବ। 14 ମାସ 3.5 ଲକ୍ଷ କି କେତେ କ'ଣ ମିଳିବ? ସେଇଟା ବେସିକ୍ ମିଳିବ କି ଏକ୍ସପେନ୍ସେସ୍ ପକେଇକିରି ନେବେ, ଗ୍ରସ୍ ନେବେ, ସେ କଥା ତ ସେମାନେ ହିଁ ଜାଣନ୍ତି। ଭାବନ୍ତୁ। ଆଉ ମୋ କହିବା କଥା ଗୋଟାଏ, ଏକଦମ ଓଡ଼ିଶାର ଟୋଟାଲ ବଜେଟ୍ ଡିଭାଇଡେଡ଼ ବାଇ ନମ୍ବର ଅଫ୍ ଏମଏଲଏଜ୍ ଆଣ୍ଡ ଏମ୍ପିଜ୍, ଏମଏଲଏଜ୍ ଇଣ୍ଟୁ ରିମେନିଂ ପିରିୟଡ଼, ଏତିକି କରିଦେଇଥାନ୍ତେ, ଯାହା ଅଛି ବାଣ୍ଟ କରି ନେଇଯାଇଥାନ୍ତେ ହେଲା। ଆଉ କିଛି କ'ଣ ଦରକାର? ଦରମା ହିଁ ନିଅନ୍ତୁ ନା। ଦରମା 80,000 ଟଙ୍କା ଏମାନେ ପେନସନ୍ ରଖିଛନ୍ତି। 5 ବର୍ଷ ଏମଏଲଏ ରହିଲା ପରେ ଆଉ କିଛି ଦରକାର ପଡ଼ୁଛି ଇଏ ଏମଏଲଏ ପେନସନ୍ ନେବାକୁ? ଓଡ଼ିଶାକୁ ଜଗନ୍ନାଥ ହିଁ ଭରସା।